ମେଷ ରାଶି, ଏସ୍ ଅଫ୍ ୱାଣ୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଟସ୍ ଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଟସ୍ ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଖର୍ଚ୍ଚ ଅଛି, କିଣାକିଣି ମଧ୍ୟ ଅଛି, କୌଣସି ଜିନିଷରେ ଆପଣ ତାକୁ ଏନ୍ଜୟ କରୁଥିଲେ ଆପଣଙ୍କ ପାଖରୁ ହଜି ଚାଲିଯାଇପାରେ, ଏଣୁ ପ୍ରିସିୟସ୍ ଦ୍ରବ୍ୟକୁ ସାଇତି ରଖନ୍ତୁ, କିଛି ହଜିଯାଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଖର୍ଚ୍ଚ ମଧ୍ୟ କରିବେ, ସନ୍ଧ୍ୟାବେଳକୁ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିପାରେ, ଯେଉଁଟା ଭାବୁଛନ୍ତି ସେ କାମକୁ ଜଲ୍ଦି କରିନିଅନ୍ତୁ, କିଣାକିଣି କରିବେ ଖର୍ଚ୍ଚ ମଧ୍ୟ ଅଛି, ଯଦି ଯାତ୍ରା କରୁଛନ୍ତି ଆପଣ ଦେଖି ଯାଇକି ଯାତ୍ରା କରନ୍ତୁ, କିଛି କାମକୁ ନେଇକି ଆପଣଙ୍କୁ ଚ୍ୟାଲେଞ୍ଜ ଫେସ୍ କରିବାକୁ ଆଜି ପଡ଼ିବ, ଏଣୁ ଚ୍ୟାଲେଞ୍ଜ ପାଇଁକି ପ୍ରିପେୟାର ହୋଇଯାଆନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗୁଡ଼, ଆପଣ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ପୃଷ ରାଶି, କିଙ୍ଗ୍ ଅଫ୍ ୱାଣ୍ଡସ୍, ନାଇଟ୍ ଅଫ୍ ୱାଣ୍ଡସ୍, ଦ ହୁଇଲ୍ ଅଫ୍ ଫର୍ଚୁନ୍ ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କ ପାଇଁ ଆଜି କୌଣସି ଦିଗରେ ଲାଭ ମଧ୍ୟ ମିଳିବ, ଅନେକ ଦିନ ହେଲାଣି କରିଥିବା କାମର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ, କିଛି ୱିଶ୍ ବି ଆଜି ଫୁଲ୍ଫିଲ୍ ହେବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମଧ୍ୟ ପାଇବେ, ଗେଟ୍ଅପ୍କୁ ନେଇକି ଆଜି କିଛି ପ୍ରଶଂସା ମିଳିବ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହୋଇଯିବ, ବହୁତ ବଢ଼ିଆ ଦିନ ଅଛି, ଅନେକ ଦିନ ହେଲାଣି କୌଣସି ବିଶେଷ କଥାକୁ ନେଇକି ଟେନସନ୍ ଥିଲେ ଆଜି କିଛି ଟେନସନ୍ ଓଭର ହେବ, ଯାତ୍ରା ଯଦି କରୁଛନ୍ତି ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ ଆପଣ 3 ଲାଲ ଫୁଲ ଅର୍ପଣ କରନ୍ତୁ, ପାଦରେ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, 10 ୱାଣ୍ଡସ୍, 9 କପ୍ସ, 6 ୱାଣ୍ଡସ୍ ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ରେଷ୍ଟ ନେବାକୁ ଚାହୁଁଛନ୍ତି ଏ ତ ଆଜି ମିଳିବନି, କିନ୍ତୁ ଆଜି ବଡ଼ କାମ କିଛି ହୋଇଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ କାମରୁ କିଛି ଲାଭ ବି ପାଇବେ, ଫୋନ୍ ଦ୍ୱାରା ଆପଣଙ୍କର ଆଜି କାମ ଆଗକୁ ବଢ଼ିବ, କିଛି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିବ, ତାକୁ ଆପଣ ଆଜି ଷ୍ଟ୍ରଙ୍ଗଲି ଡିସିସନ୍ ନେବାକୁ ପଡ଼ିବ, କ୍ୟାରିୟର୍, ଜବ୍, ଇଣ୍ଟରଭ୍ୟୁ ଏ ଦିଗ ସବୁ ଭଲ ଅଛି, ଆପଣଙ୍କର ଫାଦରଙ୍କୁ ନେଇକି ଆଜି କିଛି ଟେନସନ୍ରେ ରହିବେ, କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ ମିଟିଂ ଯଦି ଅଛି ଅବଶ୍ୟ ଇଏ ଠିକ୍ ଅଛି, ସେଥିପାଇଁକି ବି ଆପଣ ପ୍ରିପେୟାର ହୁଅନ୍ତୁ, ଆଜି ଯେତେ ଯେଉଁ ଜିନିଷରେ କେୟାର୍ ନେବେ ସେଇ ଜିନିଷ ଆପଣଙ୍କୁ ସେତେ ପ୍ରାପ୍ତି ବି ହେବ, ଅଫିସର ଏକ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି ଅବଶ୍ୟ ଇଏ ବି ଭଲ ରହିବ। ମହିଳାମାନେ ଘର କାମ ସହିତ ବାହାର କାମ ବି କରିବସିବେ, ଆପଣଙ୍କୁ ଆଜି ରେଷ୍ଟ ମିଳିବନି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ହଳଦୀ ସିନ୍ଦୁର ଦେବୀ ମାଆଙ୍କ ପାଦରେ ଲଗାନ୍ତୁ, ସେ ଟୀକା ହାତରେ ଯାହା ଲାଗିଥିବ ମଥାରେ ଟୀକା ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ମେଜିସିଆନ୍ କାର୍ଡ, ଦ ସନ୍ କାର୍ଡ, 8 ଅଫ୍ ସୋର୍ଡ଼ସ୍ ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଗର ଲୋକ, ପଛର ଲୋକ, ଗୁରୁଜନ ଲୋକ, ଲଘୁଜନ ଲୋକ ଏ ଦୁଇ ଜଣଙ୍କ ଠାରୁ ଆପଣ ଆଜି ସ୍ନେହ ପାଇବେ, ଆଶୀର୍ବାଦ ବି ମିଳିବ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହୋଇଯିବ, ଫ୍ୟୁଚର୍ ରିଲେଟେଡ଼୍ କିଛି ଆଜି ଇଣ୍ଡିକେସନ୍ ମିଳିବ, ଭୂମି, ଗାଡ଼ି କିମ୍ବା ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ, କୌଣସି ଜାଗା କିଣିବା, କିଛି ଏନ୍ଭାରମେଣ୍ଟ ଚେଞ୍ଜ କରିବା, ଅଫିସ୍ ମ୍ୟାନେଜମେଣ୍ଟର କିଛି ଆପଣଙ୍କ ଫେଭରରେ ଆସିବା ପାଇଁ ଯେଉଁ ଟ୍ରାଏ କରୁଥିଲେ ଏ ଦିଗରୁ ନ୍ୟୁଜ୍ ମିଳିବ, ଆଉ ଏ ଦିଗରୁ ମଧ୍ୟ ବହୁତ ଭଲ ରହିବ, ମାଇଣ୍ଡ ବହୁତ ଭଲ ରହିବ, ଯଦି କିଛି କିଣାକିଣି କରିବାକୁ ଚାହୁଁଛନ୍ତି ଇଏ ମଧ୍ୟ ଆଜି ସୁରୁଖୁରୁରେ ହୋଇଯିବ, ଦୂର ଯାତ୍ରା ଇଏ ବହୁତ ଭଲ ରହିବ, ଯଦି ଆପଣଙ୍କର କିଛି ପାସପୋର୍ଟ, ଭିସା ଏସବୁ ହେବାରେ ପ୍ରୋବ୍ଲେମ୍ ଥିଲା ଇଏ ମଧ୍ୟ ଆଜି ଏ ଦିଗରେ ଟ୍ରାଏ କରନ୍ତୁ, ଇଏ ବି ସୁରୁଖୁରୁରେ ହୋଇଯିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସ ହେବେ, ସୁନ୍ଦର ଦିନ ଆପଣଙ୍କ ପାଇଁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଆଙ୍କ ସିନ୍ଦୁର ଆପଣ ଆଜି ଗଳାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, 3 ଅଫ୍ ସୋର୍ଡ଼ସ୍ ଦ ମୁନ୍ କାର୍ଡ ରିଭର୍ସ ଆସୁଛି, ପେଜ୍ ଅଫ୍ କପ୍ସ ଏଇ କାର୍ଡ ଇଣ୍ଡିକେଟ୍ କରୁଛି ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, କୌଣସି କଥାକୁ ଆଜି ମନରେ ଧରି ବସିବେ, ଏକ ଖୁସି ମିଳୁଥିଲା ସେ ଖୁସି ଯେମିତି ଆପଣଙ୍କର କିଏ ନେଇଗଲା ସେ ଏମିତି ଅନୁଭବ କରିବେ, ସନ୍ତାନଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ହୋଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ, କିନ୍ତୁ
ଆଜି ଆପଣଙ୍କୁ କିଛି ଶିକ୍ଷା ବି ମିଳିବ। ଯଦି କାହାକୁ ସାକ୍ଷାତ ଅଛି କରିବା ପାଇଁ କି ଜଲ୍ଦି କରିନିଅନ୍ତୁ। ଆପଣଙ୍କୁ ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ତକଲିଫ ଆସିପାରେ। ଲୋନ୍ ସମ୍ବନ୍ଧିତ କାମ ଅବଶ୍ୟ ଆପଣଙ୍କର ହୋଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଅନ୍ୟମନସ୍କ ହେଇ ଡ୍ରାଇଭିଂ କରନ୍ତୁ ନାହିଁ। ପୋଡ଼ିଯିବା ଭାଙ୍ଗିଯିବାର ସମ୍ଭାବନା ଅଧିକା ଅଛି, କେୟାରଫୁଲ୍ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍କୁ କଳି ଝଗଡ଼ା ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି, ଏସବୁ ଦିଗରେ ଆପଣ କେୟାରଫୁଲ୍ ହ୍ୟାଣ୍ଡେଲ୍ କରିବେ। ଶୁଭରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ 9 ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଏସ୍ ଅଫ୍ କପ୍ସ, 3 ଅଫ୍ ପେଣ୍ଟାକ୍ଲିସ୍, ଏସ୍ ଅଫ୍ ସୋର୍ଡ଼ସ୍, ଗୁଡ଼୍ ନ୍ୟୁଜ୍ ତ ଆପଣଙ୍କୁ ପ୍ରାପ୍ତି ହେବ। ଖାଲି ଗୁଡ଼୍ ନ୍ୟୁଜ୍ ନାହିଁ, କିଛି କାମରେ ମଧ୍ୟ ଏକ ସୁନ୍ଦର ସେପ୍ ନେବ। ଯଦି ଆପଣ ଦୂର ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଏ ବି ବହୁତ ଭଲ ରହିବ। ପାରିବାରିକ ଲାଇଫ୍ରେ ଆଜି କିଛି ପରିବର୍ତ୍ତନ ହେବ, କୌଣସି ଟେନସନ୍ ଆଜି ଓଭର ହେବ, ବହୁତ ଭଲ କଥା। ସେତିକି ନାହିଁ, ଆଜି ଆହୁରି ଏକ ସରପ୍ରାଇଜ୍ ଅଛି। ଇଭିନିଂ ଆୱାର୍ରେ ଆପଣଙ୍କୁ ଆଜି କିଛି ଗିଫ୍ଟ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ପ୍ରଭାବିତ କରିବେ, ଆପଣଙ୍କର କୌଣସି ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିଦେବେ। ପାରିବାରିକ ଲାଇଫ୍ର ଏକ ପରିବର୍ତ୍ତନ ହେବ, ଆଜି ଏନର୍ଜେଟିକ୍ ରହିବେ। ଅଫିସ୍ ମ୍ୟାଟର୍କୁ ଖୁବ୍ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଯେଉଁ କାମ ଅତି କଷ୍ଟ ହେଉଥିଲା, ବିରକ୍ତ ଲାଗୁଥିଲା, ଆଜି ସେ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆଜି ମାଇଣ୍ଡରେ ଏକ ବଡ଼ ଡିଷ୍ଟର୍ବାନ୍ସ ଦୂର ହେବ, ବହୁତ ଭଲ ଦିନ ଅଛି, ଆପଣ କିଛି ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳରାଶି, 4 ଅଫ୍ କପ୍ସ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ମଧ୍ୟ ରିଭର୍ସ, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କିଛି ପ୍ରୋବ୍ଲେମ୍ ହୋଇପାରେ, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବ୍ଲେମ୍ କରିବେ, କିଛି ଡିସ୍ପ୍ୟୁଟ୍ରେ ବି ଫସି ଯାଇପାରନ୍ତି। ଲାଇଫ୍ ପାର୍ଟନର୍ଙ୍କ ସହିତ କଳି ଝଗଡ଼ା, ଛୋଟ ଛୋଟ କଥାକୁ ନେଇକି କିଛି ଇସ୍ୟୁ ହୋଇପାରେ। ଯେଉଁ କଥାକୁ ନେଇକି ଖୁସି ପାଉଥିଲେ, ଆଜି ସେ ଖୁସିରେ କାହାର ନଜର ବି ଲାଗିଯାଇପାରେ। ଏଥିପାଇଁ କି ଆଜି କେୟାରଫୁଲ୍ ରୁହନ୍ତୁ, ଯେତିକି ରୁଟିନ୍ ୱାର୍କ ସେତିକି ଫଲୋ କରନ୍ତୁ। ଯଦି ଲିଗାଲ୍ ଡିସ୍ପ୍ୟୁଟ୍ କିଛି ଅଛି, ଏ ଦିଗରେ ଡେଟ୍ ଅଛି, ଯିବାକୁ କୋର୍ଟ କଚେରୀ କାମ ଅଛି, ଆପଣ କାହା ଉପରେ ପୁରା ଭରସା ରଖନ୍ତୁ ନାହିଁ, ଏକଦମ ନିଜ ତଦାରଖରେ ଯାଆନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଆପଣ ୱାଚ୍ କରନ୍ତୁ, ନଚେତ୍ ଆପଣଙ୍କୁ ଆଜି କିଏ ଠକିଦେବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ କିଛି ଭାଙ୍ଗି ଯାଇପାରେ, କିଛି ପୋଡ଼ି ଯାଇପାରେ, ନଷ୍ଟ ହୋଇପାରେ, ଏଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:45। ପ୍ରତିକାର ହେଉଛି ଗାଈଙ୍କୁ ଆପଣ ଆଜି ଗୁଡ଼ ରୁଟି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଟେମ୍ପରେନ୍ସ ଜଜ୍ମେଣ୍ଟ, ଦ ହର୍ମିଟ୍ କାର୍ଡ଼, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ଫିଲୋସଫର ହୋଇଯାଇଛନ୍ତି, କିମ୍ବା ଏକ ରିସର୍ଚ୍ଚ ୱାର୍ଲଡ଼କୁ ପଳାଇ ଯାଇଛନ୍ତି। ଆଜି ଜ୍ଞାନ ପ୍ରାପ୍ତି ହେବା, ସ୍ନେହକୁ ନେଇକି ଆଜି କିଛି ଇମାଜିନିରେ ରହିବା, ଏହିସବୁରେ ଆଜି ଏନ୍ଜୟ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ। ଏମିତି ବି ଆଜି ଆପଣଙ୍କର ଅଫିସରେ ହାୟର ଅଥରିଟି ଆପଣଙ୍କର ଫେଭରରେ ଅଛନ୍ତି, କିଛି କାମ ବି କହିପାରନ୍ତି ବା କିଛି ହାସଲ କରିବାକୁ ଚାହାନ୍ତି, ଡିସ୍କସନ୍ କରନ୍ତୁ। ଦୂର ଯାତ୍ରା ଆଜି ବହୁତ ବଢ଼ିଆ ରହିବ। ପିତାମାତାମାନେ ପିଲାମାନଙ୍କର କିଛି ଖୁସି ଖବର ପାଇବେ, ମାଆମାନେ ଆପଣଙ୍କର ପିଲାମାନଙ୍କୁ ନେଇକି ଆଜି ବହୁତ ବଢ଼ିଆ ଏନ୍ଜୟ କରିବେ। କୌଣସି ମନ କଷ୍ଟ ଆଜି ଦୂର ହେବ, କୌଣସି ରିଲେସନ୍କୁ ନେଇକି ତିକ୍ତତା ମଧ୍ୟ ଓଭର ହେବ। ଆଜି ହୋଟେଲ ଯାଇପାରନ୍ତି, କିମ୍ବା ବହୁତ ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ହେବ। ଆଜି ସରପ୍ରାଇଜ୍ ହିଁ ପରେ ଆହୁରି ଏକ ସରପ୍ରାଇଜ୍, ଆହୁରି ଏକ ସରପ୍ରାଇଜ୍। ଆଜି ବହୁତ ଭଲ ଦିନ ଅଛି, କୌଣସି ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଟାୱାର କାର୍ଡ଼, ନାଇଟ୍ ଅଫ୍ କପ୍ସ, 10 ଅଫ୍ କପ୍ସ, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଏମିତି ବି ପ୍ରାକ୍ଟିକାଲ୍ ଥାଆନ୍ତି, ଇମୋସନ୍ ହୁଅନ୍ତି ନାହିଁ, କିନ୍ତୁ ଆଜି କିଛି ଇମୋସନ୍ ହୋଇଯିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଫାଇନାନ୍ସ ଦିଗ ରିଲେସନ୍କୁ ନେଇକି କିଛି ଡିସିସନ୍ ନେବା ପାଇଁକି ଆପଣ ଆଜି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ବହୁତ ପରିଶ୍ରମ ଅଛି, ଅବଶ୍ୟ କ୍ୟାରିୟର୍ ଦିଗ ବହୁତ ଭଲ ରହିବ। କ୍ୟାରିୟର୍କୁ ନେଇକି ଆପଣ ଟେନସନ୍ କିଛି ଓଭର ହେବ, ଯଦି ଜବ୍, ଇଣ୍ଟରଭ୍ୟୁ ଏହିସବୁ କାର୍ଯ୍ୟ ଅଛି, ଏ କାର୍ଯ୍ୟ ବହୁତ ଭଲ ହେବ।
କୌଣସି ଜବ୍ ପାଇଁକି ମଧ୍ୟ ଆପ୍ଲିକେସନ୍ ବା ଫର୍ମ ଫିଲ୍ଅପ୍ କରିପାରନ୍ତି, ଇଏ ବି ଆପଣଙ୍କ ପାଇଁ ଭଲ ରହିବ। ଅଫିସର କିଛି ଚେଞ୍ଜ କରିବା ପାଇଁକି ଯଦି ଚାହୁଁଛନ୍ତି, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇନଭେଷ୍ଟମେଣ୍ଟ କରିବା କିମ୍ବା କିଣାକିଣି କରିବା ବଡ଼ ଆକାରରେ ଯଦି ଚାହୁଁଛନ୍ତି, ଏ ଦିଗରେ ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆଉ ଏ ଦିଗରେ ବି ଆପଣ କିଛି ଟ୍ରାଏ କରନ୍ତୁ। ମାଆଙ୍କ ସହିତ ଆଜି ଯୁକ୍ତିତର୍କ କରନ୍ତୁନି, ମାଆଙ୍କ ସହିତ କଥା ହୁଅନ୍ତୁ, ମାଆଙ୍କର କେୟାର୍ ନିଅନ୍ତୁ, ଇଏ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ ଏ ବିଷୟରେ ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ କଦଳୀ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି 3 of Cups, 4 of Wands, 9 of Pentacles, ବଢ଼ିଆ କାର୍ଡ଼। ଆପଣଙ୍କର ପାରିବାରିକ ଲାଇଫ୍ର ଆଜି କିଛି ପରିବର୍ତ୍ତନ ହେବ। ଅତି ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ ଏମାନଙ୍କର କିଛି ଉନ୍ନତି ଖବର ଶୁଣିବେ ବା ଏମାନଙ୍କୁ ବି ହେଲ୍ପ କରିବେ। ଫୋନ୍ ଦ୍ୱାରା ମଧ୍ୟ କାମ କିଛି ହୋଇଯିବ। ଆଜି ପ୍ରଶଂସା ମିଳିବ ଆପଣଙ୍କୁ। ଆପଣଙ୍କ ଆଜି ବସ୍ତ୍ର, ଜୁଏଲାରୀ, କିଛି ବି ପସନ୍ଦର ଦ୍ରବ୍ୟ କିଣାକିଣି କରିପାରନ୍ତି କିମ୍ବା ଉପହାର ବି ମିଳିପାରେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ବଢ଼ିଆ ରହିବ। ଆଜି ଅଫିସର କୌଣସି ଫ୍ରେଣ୍ଡ ଆପଣଙ୍କୁ ଆଜି ବନ୍ଧୁତ୍ୱର ହାତ ବଢ଼େଇବେ କିମ୍ବା ଯଦି କଳି ଝଗଡ଼ା କିଛି ଇସ୍ୟୁ ଥିଲା ଆଜି ମନାନ୍ତର ମତାନ୍ତର ଓଭର ହୋଇଯିବ। ଏକ ନୂଆ ସେକ୍ଟରକୁ ଆପଣ ଯେମିତି ଯାଉଛନ୍ତି, ଏକ ନୂଆ ୱାର୍ଲଡକୁ ଯାଉଛନ୍ତି କିଛି ଅନୁଭବ କରିବେ। ଏତିକି ନାହିଁ, ଆପଣଙ୍କର ଆଜି ଫାଇନାନ୍ସ ଦିଗ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଅଛି। ବ୍ୟାଙ୍କ ସମ୍ବନ୍ଧିତ କାମ ଯଦି ଅଛି କରିନିଅନ୍ତୁ। ଫୋନ୍ ଦ୍ୱାରା କାହାକୁ କଣ୍ଟାକ୍ଟ କରିବାର ଥିଲା, ଆପଣ ନେଗ୍ଲେକ୍ଟ କରିଥିଲେ, ଆଜି ଚିନ୍ତା କରିକି କରିନିଅନ୍ତୁ, ଫୋନ୍ ଦ୍ୱାରା ଏକ କାମ ମଧ୍ୟ ହୋଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:30। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ମହୁ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି 7 of Cups, 6 of Cups ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଯେଉଁ କାମ କଲେ ଭିତରୁ ଶାନ୍ତି ମିଳେ ସେହି କାମରେ ଆଜି ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ। ହଠାତ୍ ଖୁସି ମିଳିବ, ଏଇ କାମ କରିଦେବି ଏଇସବୁରେ ପଡ଼ନ୍ତୁ ନାହିଁ, କିଏ କହିଲେ ବି କୌଣସି ଲୋଭରେ ପଡ଼ନ୍ତୁ ନାହିଁ, ଆପଣଙ୍କୁ ଆଜି ଧୋକା ମିଳିପାରେ। ହେଲ୍ଥର କେୟାର୍ ନିଅନ୍ତୁ, କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ, କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଅବଶ୍ୟ କ୍ୟାରିୟର ଦିଗରେ ଫୋକସ୍ କରିବେ, କିଛି ବ୍ୟସ୍ତତା ଭିତରେ ଏକ ନୂଆ ଚ୍ୟାଲେଞ୍ଜକୁ କିଭଳି କରାଯିବ ଏହାକୁ ନେଇକି କିଛି ଟେନସନ୍ ହୋଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି ଆପଣ ମଧ୍ୟ ଶୁଣନ୍ତୁ, ଆଉ ତାପରେ ଆନ୍ସର୍ ଦିଅନ୍ତୁ। ଆଗ ଆନ୍ସର୍ ଦେଲେ ଆପଣ ଆଜି କିଛି ଭୁଲ ଡିସିସନ୍ ନେଇପାରନ୍ତି, ସେଥିପାଇଁ କି ଆପଣଙ୍କୁ ଆଜି ଅନ୍ୟମାନଙ୍କ କଥାକୁ ଶୁଣିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି ଷ୍ଟ୍ରେଙ୍ଗଥ୍ କାର୍ଡ଼, ପେଜ୍ ଅଫ୍ ପେଣ୍ଟାକିଲ୍ସ, କୁଇନ୍ ଅଫ୍ ସୋର୍ଡ଼ସ୍, ବହୁତ ବଢ଼ିଆ କାର୍ଡ଼। ଆପଣ ଆଜି ରିସ୍କ ଷ୍ଟେପ୍ ନେବେ, କୌଣସି ଆଇଡ଼ିଆଲ ଲେଡ଼ି ଆପଣଙ୍କୁ ଆଜି ହେଲ୍ପ କରିବେ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ, ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆଜି ଖୁସି କିଏ ଦେଉ ନ ଦେଉ ଫରକ ପଡ଼ିବ ନାହିଁ, ଆପଣଙ୍କ ଭିତରୁ ଆଜି ଖୁସି ମିଳିବ। ଏହି ହେଉଛି ପ୍ରକୃତ ଖୁସି, ଖୁସି ବାହାରେ ନଥାଏ ଭିତରେ ହିଁ ଥାଏ, ଆଜି ସେକୁ ରିଅଲାଇଜ୍ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ରିସ୍କ ଷ୍ଟେପ୍ ମଧ୍ୟ ଆପଣ ଆଜି ନେବେ, ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ, କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ତ ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆପଣଙ୍କୁ ମିଳିବ। ମହିଳାମାନେ ଆପଣ ଆଜି ଖୁସିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବେ, ଆପଣଙ୍କୁ ଆଜି ବହୁତ ସୁନ୍ଦର ଭାବରେ ଦିନକୁ ଏନ୍ଜୟ କରିବେ, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।